Hello, welcome to my channel. This is Chiranjit. ଆପଣମାନେ ଶୁଣୁଛନ୍ତି ନୂଆ topic, "Get Epic Shit Done"। ଏହି ବୁକ୍ଟି ଜଣେ କ୍ୟୁରିୟସ୍ ଷ୍ଟୁଡେଣ୍ଟ ଆଣ୍ଡ ଜଣେ ଏକ୍ସପିରିଏନ୍ସ ଟିଚରଙ୍କ ଭିତରେ ହେଉଥିବା କନଭରସେସନ୍, ଯାହା Socratic, that means cooperative teaching that involve dialogue of questions and answers, ଧାରା ପ୍ରବାହକୁ ସ୍ମରଣ କରାଏ। ନିୟମିତ ପ୍ରଶ୍ନ ପଚାରି ଭାବନାକୁ ଉତ୍ତେଜିତ କରିବା ଏହି କଥୋପକଥନମୂଳକ ଶୈଳୀ ପୁସ୍ତକଟିକୁ ବିଶେଷ କରି ମଡ଼ର୍ଣ୍ଣ ଷ୍ଟୁଡେଣ୍ଟସ୍ ଆଣ୍ଡ ୟୁଥ୍ ଓ ନ୍ୟୁ ପ୍ରଫେସନାଲ ପାଇଁ ଅତ୍ୟନ୍ତ ସହଜ ଓ ଆକର୍ଷଣ କରିଥାଏ। ପୁସ୍ତକଟି ଆପଣଙ୍କୁ ବିଭିନ୍ନ ଜୀବନ ରାସ୍ତାରୁ ଆସୁଥିବା ବାସ୍ତବ ଅଭିଜ୍ଞତା ସହ ବ୍ୟବହାରିକ ଟିପ୍ସ ଦେଇଯାଏ। ଭାଷା ସରଳ ଏବଂ ଲକ୍ଷ୍ୟରେ ପହଞ୍ଚିବା ପାଇଁ ରାଇଟ୍ ପାଥ୍ ଦେଖାଇବାରେ ହେଲ୍ପ କରିବ। ସୋ ଚାଲନ୍ତୁ ଯିବା first topic, first chapter, "How to Stop Comparing Myself", ମୁଁ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରିବା କିପରି ବନ୍ଦ କରିପାରିବି। ଷ୍ଟୁଡେଣ୍ଟ, ଆମ ଚାରିପାଖରେ ଦୁନିଆ ଏପରି ଭାବରେ ହୋଇଗଲାଣି ଯେ ଆମେ ଅନ୍ୟମାନଙ୍କ ଅପେକ୍ଷା ବେଟର୍ ହେଲେ ମଧ୍ୟ କାହିଁକି କେହି ନୋଟିସ୍ କରନ୍ତି ନାହିଁ କିମ୍ବା ଭଲ ମଧ୍ୟ ପାଆନ୍ତି ନାହିଁ। ଟିଚର, ଆମେ ଜୀବନରେ ରିଅଲ୍ ମିନିଂ ବୁଝିବା ପରିବର୍ତ୍ତେ ଦୁଇଟି ମିଛ ଧାରଣା ଉପରେ ଥଟ୍ ଏପରି ହେଇଯାଇଛି, ଯାହାକି ଆମକୁ ଏପରି କମ୍ପାରିଜନର ଶିକାର ହେବାକୁ ପଡ଼ୁଛି। ଷ୍ଟୁଡେଣ୍ଟ, କେଉଁମାନଙ୍କୁ? ଟିଚର, ପ୍ରଥମ ଭୁଲ ଧାରଣା ହେଉଛି ଯେ ଦୁନିଆ ଏକ ଶୂନ୍ୟ ସଂଯୋଗର ଖେଳ। ଷ୍ଟୁଡେଣ୍ଟ, ଶୂନ୍ୟ ସଂଯୋଗ ଖେଳର ମିନିଂ କ'ଣ? ଟିଚର, ଏହାର ମିନିଂ ହେଉଛି ଜଣେ ଜିତିବାକୁ ହେଲେ ଅନ୍ୟ ଜଣକୁ ହାରିବାକୁ ପଡ଼ିବ। ଯଦି ମୋର ସ୍କୋର +1 ହୁଏ, ତେବେ ତୁମର ସ୍କୋର -1 ହେବା ଆବଶ୍ୟକ, ଯାହାଦ୍ୱାରା ରେଜଲ୍ଟ ବାଲାନ୍ସ ହେଇପାରିବ। ତାର ମାନେ ହେଉଛି କିଛି ଲୋକଙ୍କ ଡେଭଲପମେଣ୍ଟ ହେବା ବେଳେ କିଛି ଲୋକଙ୍କର ଡିମୋସନ୍ ବି ହୁଏ। ଷ୍ଟୁଡେଣ୍ଟ, ଏହା ଟ୍ରୁ ନୁହେଁ କି? ଟିଚର, ସତ୍ୟଠାରୁ ବହୁତ ଦୂରରେ। ରିଏଲିଟିରେ ଦେଖିବାକୁ ଗଲେ ଆମେ ସମସ୍ତେ ଅନ୍ୟ କାହାର ହାରିବା ପାଇଁ ୱେଟ୍ କରିବା ପରିବର୍ତ୍ତେ ନିଜର ସକ୍ସେସ୍ ଉପରେ ଫୋକସ୍ କରିବା ଉଚିତ। ଦୁନିଆରେ ବହୁତ ଅପରଚୁନିଟି ଅଛି। ହିଷ୍ଟ୍ରିକାଲି ଦେଖନ୍ତୁ, ଆପଣ ଏହା ଫିଲ୍ କରିପାରିବେ। ଇଣ୍ଡିଆକୁ କନସିଡର କରିବା। ଆମ ପ୍ୟାରେଣ୍ଟସ୍ଙ୍କ ଜେନେରେସନରେ ଲାଇଫଷ୍ଟାଇଲ୍ କେତେ ଷ୍ଟ୍ରଗଲଫୁଲ୍ ଥିଲା। ସେମାନଙ୍କ ପ୍ୟାରେଣ୍ଟସ୍ଙ୍କ ଜେନେରେସନରେ ଲୋକଙ୍କ ଲାଇଫଷ୍ଟାଇଲ୍ ଆହୁରି ଷ୍ଟ୍ରଗଲଫୁଲ୍ ଥିଲା। ଅପୋଜିଟଲି ଆମେ ଏତେ ଅପରଚୁନିଟି ପାଉଛୁ ଯେ ସେମାନେ କେବେ ଫିଲ୍ କରିନାହାନ୍ତି କି ଏକ୍ସପେକ୍ଟ ବି କରିନଥିବେ। ଷ୍ଟୁଡେଣ୍ଟ, ଏହା କହିବାର ଅର୍ଥ କ'ଣ? ଏହା ଯେ ପିଜ୍ଜାର ଏକ ବଡ଼ ପିସ୍ ପାଇଁ ଫାଇଟ୍ କରିବା ପରିବର୍ତ୍ତେ ମୁଁ ଯେତେ ପିଜ୍ଜା ପିସ୍ ଚାହିଁବି ପାଇପାରିବି? Teacher, only imaginary, yes. Student, ଶୁଣିବାକୁ ମଜାଦାର ଲାଗୁଛି। ଟିଚର, ଏହା ଟ୍ରୁ ଯେ ଆମେ ସମସ୍ତେ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅପରଚୁନିଟି ବି ଫେସ୍ କରିଥାଉ। ଏହାର ମିନିଂ ହେଉଛି ପ୍ରିସେଟିଂ ବା ପୂର୍ବ ନିର୍ଦ୍ଧାରିତ ଭାବରେ ଆମେ ସମସ୍ତେ ଡିଫରେଣ୍ଟ ପ୍ଲେସ୍ରେ ପହଞ୍ଚିବା, because ଆମେ ସମସ୍ତେ ଡିଫରେଣ୍ଟଲି ଷ୍ଟାର୍ଟ କରିଥିଲେ। ଏହାକୁ ଏହିପରି ଭାବ, ଆର୍ଥ ପ୍ଲାନେଟରେ ଏପରି କେହି ନାହାନ୍ତି ଯେ ସମ୍ପୂର୍ଣ୍ଣ ଭାବରେ ସେମ୍ ଥଟ୍ ଥିବ। ଓନ୍ଲି ଥଟ୍ ନୁହେଁ, ତୁମର ଆଟିଟ୍ୟୁଡ଼, ବିହେଭିଅର, କ୍ଷମତା, ତୁମ ପସନ୍ଦ, ତୁମେ କେଉଁଠୁ ଜନ୍ମ ନେଇଛ, ତୁମର ଫ୍ୟାମିଲି ଅପବ୍ରିଙ୍ଗିଂ, ତୁମର ଭାଗ୍ୟ, ସବୁ ତୁମ ପାଇଁ ଏତେ ଡିଫରେଣ୍ଟଲି ହେଇଥାଏ କି କେହି ତୁମ ପରି ହେଇପାରିବେ ନାହିଁ। ଯେହେତୁ ସମସ୍ତେ ଡିଫରେଣ୍ଟ ୱେରେ ଷ୍ଟାର୍ଟ କରିଥିଲେ, ପ୍ରି ପ୍ଲାନ୍ ହିସାବରେ ସମସ୍ତଙ୍କର ଡିଫରେଣ୍ଟଲି ଶେଷ ହେବ। ଷ୍ଟୁଡେଣ୍ଟ, ବଟ୍ ମୁଁ ଏହା କହିବାକୁ ଚାହୁଁଛି ଯେ କୌଣସି କାମକୁ ଷ୍ଟାର୍ଟ କରି ତାକୁ କାର୍ଯ୍ୟକାରୀ କରିବା ବହୁତ ଡିଫିକଲ୍ଟ ହେଇଥାଏ। ଯେତେବେଳେ ମୁଁ କାହାକୁ ଭଲ କରୁଥିବାର ଦେଖେ, ମୁଁ କେବଳ ଏତିକି ଦେଖେ ଯେ ମ୍ୟାକ୍ସିମମ୍ ପିପୁଲ୍ ସକ୍ସେସଫୁଲ୍ ହେଉଛନ୍ତି, ବଟ୍ ମୁଁ କାହିଁକି ନୁହେଁ? ଟିଚର, ଯେତେବେଳେ ମୁଁ ଅନ୍ୟ କାହାକୁ ଜିତିବାର ଦେଖେ, ମୁଁ ନିଜକୁ ଏହା ପଚାରେ, ଯଦି ସେମାନେ ମୋ ଠାରୁ ଅଧିକ ସକ୍ସେସଫୁଲ୍ ଆଣ୍ଡ ଅଧିକ ଇନକମ୍ କରୁଛନ୍ତି, ତେବେ ଏହା କ'ଣ ସବୁଦିନ ପାଇଁ କଣ୍ଟିନ୍ୟୁ ରହିବ? ଯଦି ଏବେ ସେମାନଙ୍କ ପାଖରେ ଜବ୍ ଅଛି ବଟ୍ ମୋର ନାହିଁ, ତେବେ ଏହାର ମାନେ କ'ଣ ମୋର କେବେ ଜବ୍ ହେବ ନାହିଁ? ଯଦି ସେମାନେ ଏକ ଭଲ ରିଲେସନରେ ରହିପାରୁଛନ୍ତି, ତେବେ ଏହାର ମିନିଂ କ'ଣ ମୁଁ ସବୁଦିନ ପାଇଁ ଏକା ହେଇ ରହିବି? ଏହି ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ହେଉଛି ନୋ। ଷ୍ଟୁଡେଣ୍ଟ, ଆପଣ ଯାହା କହିଲେ, that is helpful, କିନ୍ତୁ ରିଅଲ୍ରେ ନୁହେଁ। ମୁଁ ଏବେ ବି ଭାବୁଛି ଯେ ଯଦି ମୁଁ ସକ୍ସେସ୍ ପାଇପାରୁନାହିଁ, ସେ ମୁମେଣ୍ଟରେ ମୁଁ କେଉଁଠି ସେ ପିସ୍ ପାଇବି? ଟିଚର, ଆମେ ମଣିଷମାନେ ଯେଉଁ ଭାବନା ଦେଇ ଗତି କରୁଥାଉ, ତାହା କନଷ୍ଟାଣ୍ଟ ନୁହେଁ। ଆମେ ଯାହା ଆଜି ଫିଲ୍ କରୁଛୁ, କାଲି ହୁଏତ ସେଇ ସେମ୍ ଫିଲିଂ କରିବୁ ନାହିଁ। ଷ୍ଟିଲ୍ ଆଜି ଆମେ ଯାହା ଫିଲ୍ କରୁଛୁ, ତାହା ଡିମୋଟିଭେଟ୍ କରିପାରେ କିମ୍ବା କିଛି ନ୍ୟୁ ଷ୍ଟେପ୍ ନେବା ପାଇଁ ଇନ୍ସପିରେସନ୍ ଦେଇପାରେ। ତୁମେ ଜଣେ ଭଲ ଜବ୍ କରୁଥିବା ଫ୍ରେଣ୍ଡକୁ ଦେଖିଛ ଆଣ୍ଡ ସେ ଟାଇମ୍ରେ ତୁମର ଜବ୍ ନାହିଁ। ସେ ଜାଗାରେ ଏହା ଫିଲ୍ କର କି ଜବ୍ କରିବା ପାଇଁ ମୋତେ ଅଧିକ ପରିଶ୍ରମ, ପ୍ରିପାରେସନ୍ ଆଣ୍ଡ ଲେବର ପାଇଁ ଟ୍ରାଏ କରିବା ଉଚିତ। ଷ୍ଟୁଡେଣ୍ଟ, ଏହା ଶୁଣିବା ବହୁତ ଇଜି, କିନ୍ତୁ କହିବା କରିବା ବହୁତ ଡିଫିକଲ୍ଟ ହେଇଥାଏ। ବେଳେବେଳେ ମାଇଣ୍ଡ ଡାଇଭର୍ଟ ହେଇଥାଏ, କନଫିଡେନ୍ସ ଲୋ ବି ହେଇଥାଏ, ଲାଗେ କି ଏହା ମୋ ଦ୍ୱାରା ହେଇପାରିବ ନାହିଁ। ଟିଚର, ହଁ, ଏହିପରି ଥଟ୍ ଆମ ମାଇଣ୍ଡରେ ଆସିଥାଏ। ସେଇ ଟାଇମ୍ରେ ଆମକୁ ସେଲ୍ଫ ରିଲାଇଜେସନ୍ କରିବାକୁ ହେବ। ନିଜକୁ ନିଜେ ପଚାରିବାକୁ ହେବ, ମୁଁ ନିଜକୁ କାହିଁକି ଖରାପ ଫିଲ୍ କରୁଛି? Question mark. ଯେମିତି ଅନ୍ୟମାନେ ଭଲ କରିପାରୁଛନ୍ତି, ମୁଁ କାହିଁକି ନୁହେଁ? Question mark. ସତରେ ମୋତେ କିପରି ନିଜ ଥଟ୍କୁ ଚେଞ୍ଜ କରିବାକୁ ପଡ଼ିବ? Question mark. ଯଦି ମୋର ଏବେ ଜବ୍ ନାହିଁ, ଏହାର ମାନେ ଏହା ନୁହେଁ କି ମୋର କେବେ ବି ଜବ୍ ହେବ ନାହିଁ। Question mark. I need to change my thought. Everything is possible. କେବଳ ଦରକାର right path, dedication, constant preparation, ଯାହାକି ମୋତେ ଅନେକ ଜବ୍ ପାଇବା ପାଇଁ ହେଲ୍ପ କରିପାରିବ। ଏହା କେବଳ ଟାଇମ୍ ଆଣ୍ଡ ପେସେନ୍ସର କଥା। ଡିଷ୍ଟର୍ବ କରୁଥିବା ଏଲିମେଣ୍ଟ ଗୁଡ଼ିକୁ ଆଇଡେଣ୍ଟିଫାଏ କରିକି ତାକୁ ସୁଧାରିଲେ ସବୁକିଛି ପସିବଲ୍ ହେଇପାରିବ। ମେ ବି ଏହା ହିଁ ସକ୍ସେସ୍ ହେବାର ମୂଳ ମନ୍ତ୍ର। Then stop comparing yourself with others. ଯେତେବେଳେ ତୁମେ ପ୍ରିପାରେସନ୍ କରିବା ପାଇଁ ରିଏଲି ଟ୍ରାଏ କରିବ, ସେତେବେଳେ ତୁମକୁ ଜଣାପଡ଼ିବ ଯେ ନେକ୍ସଟ ଷ୍ଟେପ୍ରେ ମୋତେ କ'ଣ ସବୁ ପାଥ୍ ଫଲୋ କରିବାକୁ ପଡ଼ିବ। Always research yourself and keep motivated yourself. Student, okay, ଏହା ତ ଠିକ୍ ଯେ ଅନ୍ୟମାନଙ୍କ ସହ କମ୍ପେୟାର କରିବା ସବୁଠୁ ବଡ଼ ବ୍ୟାଡ୍ ହ୍ୟାବିଟ୍। ଏହାକୁ ଚେଞ୍ଜ କରିବାକୁ ପଡ଼ିବ। ଦେନ୍ ଅନ୍ୟମାନଙ୍କ ସହ ଇମାଜିନାରୀ ବା ଡିପ୍ଲୋମାଟିକାଲି କଥାବାର୍ତ୍ତା କରିବା ପରିବର୍ତ୍ତେ ନିଜ ସହ ରିଅଲରେ କଥାବାର୍ତ୍ତା କରିବାର ଉପାୟ କ'ଣ? ଟିଚର ସ୍ମାଇଲ୍ ଦେଇଛନ୍ତି ଏବଂ କହିଛନ୍ତି ଯେ ଏହା ଆମେ ନେକ୍ସଟ ଟପିକ୍ରେ ଡିସ୍କସନ୍ କରିବା। So thank you so much. We will discuss this topic in next video. Till then, take care and bye bye. Thank you.